ଆରେ ସାଙ୍ଗ ଏକା ପିଇ ଦଉଛୁ ମତେ ଟିକେ ଦେ। ନାଇଁ ସାଙ୍ଗ ବହୁତ ଦୁଃଖ ଅଛି। କଣ ଦୁଃଖ ଅଛି? ଆରେ ମୋ ମାଣ୍ଡୁ ଛାଡ଼ିକି ପଳେଇଛି, ମତେ ଏଠି ଏକା ବଞ୍ଚିବାକୁ ଦିଅ। ଦୁନିଆ ସାରା କୋଉ ସାରା ନେଇ ଏଇଠି ବଇଛନ୍ତି। ଏଇଟା କିରା କରୁଛ? ରୁହ ଯାଉଛି ରୁହ। ତମେ ସବୁଠୁ ଯାଅ। ଆରେ ସାଙ୍ଗ ଭଲ କି ରେ? ଆରେ ଏତେ ଦିନ ପରେ ମୁଁ ଆସିଲି ମତେ କିରା ଦେଖିକି ପଳଉଛ? ସେ ଟେନସନରେ ଅଛନ୍ତି ଭାଇ ଆମର। କିରା ପାଇଁ ଟେନସନ ଅଛି? ଆରେ ତୋର କିରା ଟେନସନ? ତୋର ରଜା ଛୁଆ। ଆସ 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 କଣ ହେଇଛି ବୁଝିବା ଆମ ସାଙ୍ଗର। ହଇରେ ସାଙ୍ଗ ତୁ ତ କେବେ ମଦ ପିଉନଥିଲୁ, କିରା ନଦୀ ପଠାରେ ବଇକି ମଦ ପିଉଛୁ? ଜାଣିଛୁ ସାଙ୍ଗ, ମୁଁ କେବେ ମଦ ପିଉନଥିଲି କି ପିଇବା ପାଇଁ ଚାହୁଁନଥିଲି, ହେଲେ ମୋ ମାଣ୍ଡୁ ଗୋଟେ ପଇସା ବାଲା ପିଲାକୁ ବାହା ହେଇ ଚାଲିଗଲା। ମୁଁ କଣ ନ କରିଥିଲି ତା ପାଇଁ କହ ସାଙ୍ଗ, ତୁ କହ ମୁଁ କଣ ନ କରିଥିଲି ତା ପାଇଁ? ଆରେ ସାଙ୍ଗ, ଆରେ ସେ ଝିଅ ଯଦି ଯାଉଛି ଯାଉ, ତା ଆଗରେ ଆଉ ଗୋଟେ ଭଲ ଝିଅକୁ ଭଲ ପାଇକି ବାହା ହେଇଯା, କିନ୍ତୁ ଏସବୁ କରନା। ତୁ କେବେ କାହାକୁ ଲଭ୍ କରିନି, ତୁ ଥରେ ଲଭ୍ କର ତାପରେ ଜାଣିପାରିବୁ ଲଭ୍ ମାନେ କଣ। ଆରେ ଏଇଟା ଯୋଉ ଗୋଟେ ମନ ଦୁଃଖ କରିଛୁ, ତୋ ମାଣ୍ଡୁ ପରିକା ମୋର ବି ଗୋଟେ ମାଣ୍ଡୁ ଥିଲା। ଆରେ ମତେ ବି ସେ ଏମିତି ଧୋକା ଦେଇଥିଲା। ସାଙ୍ଗ ସାଙ୍ଗ ହଁ ଦେଖିଆ ତୋ ଷ୍ଟୋରିଟା କହିଲୁ ଟିକେ। ହଉ ସମସ୍ତେ ତାହେଲେ ଶୁଣ। ଧନ ମତେ କଣ ପଟିବନି? ବୁଝିପାରିଲ ତ? ଏଇ ତ ଅସଲ କଥା। ଆଉ ଆଜିକାଲି ଦୁନିଆରେ ଝିଅ ପିଲାମାନେ ପୁଅ ପିଲାକୁ ଭଲ ପାଇକି ଲୁଟି ଦେଇ ଚାଲି ଯାଉଛୁ। ଶେଷରେ କିଏ ରସି ଦେଇ ଦଉଛି ତ କିଏ ଟ୍ରେନ୍ ଲାଇନ୍ ତଳେ ଶୋଇ ପଡୁଛି। ସାଙ୍ଗ କିନ୍ତୁ ତୁ ଏସବୁ କିଛି କରନି। ଆରେ ସାଙ୍ଗ ଏସବୁ ଦୁନିଆର କାରନାମା ଦେଖି ଶୁଣି ମୁଁ ଗୋଟେ ଅଗଲା ପ୍ରକାର ପ୍ରେମ କରେ। ଆରେ ସାଙ୍ଗ ଭଲ ପାଉଛୁ ତ ଭଲ ପାଉଛୁ, ଅଗଲା ପ୍ରକାର ଲୋକ ମାନେ କଣ ଏଟା? ଓ ଏଇଟା, ଆରେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର କୁ ଲଭ୍ କରୁଛି। ଟ୍ରାନ୍ସଜେଣ୍ଡର ମାନେ କିନର ତ? ଆରେ ତାର କଣ ସବୁ ଅଛି? ଆରେ ତୋ ଲଭର ସବୁ ଥାଇ କଣ ଅଛି? କିଛି ନାହିଁ ନା। ଦେଖ ମୋ ଲଭରକୁ ଫୋନ କରୁ, ସେ ସାଙ୍ଗେ ସାଙ୍ଗେ। ହଉ ସାଙ୍ଗ ତୁ ସାଙ୍ଗକୁ ବୁଝା, ଆମେ ବାହାରିଲୁ ଟାଇମ ହେଲାନି, ଆମେ ଯାଉଛୁ। ହଉ ତମେ ଯାଅ ସାଙ୍ଗ, ମୁଁ ତାକୁ ବୁଝେଇ ବୁଝାଇକି ନଉଛି ଆଉ। ହଉ ଠିକ ଅଛି। ଆରେ ତୁ ତ କହୁଥିଲୁ ତୋ ମାଣ୍ଡୁକୁ ଫୋନ କରିବୁ ବୋଲି, ଫୋନ କରିକି ଡାକୁନି ଟିକେ ଦେଖିବା। ହଉ ସାଙ୍ଗ ରହ ଡାକୁଛି ହେଲା। हाँ हेलो ହ୍ୟାଲୋ हाँ हेलो कोठी था ना ଖରାନି ଏ ନଦୀ କୋଠାରେ ମୁଁ ଅଛି। ହଁ ଧନ ପ୍ଲିଜ୍ ଧନ ମୋ ପାଇଁ ଟିକେ ଆସ, ପ୍ଲିଜ୍ ଆସ ଆସ ମୋ ଧନଟା ଯେ। तुमने कहूच जदि धन मु निहाती जीवी କେତେ ସମୟ ଲାଗିବ ଯେ? एई अंध घंटा लागिब आउ ହଉ ଆସ ଆଉ। ସାଙ୍ଗ ମୋ ଲଭରଟା ଆଇବ, ଦଉନୁ ମୁଁ ଦିଦିକୁ ପିଇଦେବି। ଆରେ ତୁ ତ କେବେ ମାଲ ପିଉନି, ତୁ କେମିତି ଆଜି ମାଲ ପିଉଛୁ? ସାଙ୍ଗ ମୋ ଦିଲା ଖାଲି ଗାର୍ଡେନ ହେଇଗଲା। ବସ୍ ତୋ କଥା ଶୁଣିଲେ ମୋ ନିଶା ଛାଡିଗଲାନି ରେ। ଏ ଏ ସାଙ୍ଗ ଏଉଠି ଝିଅ ଆଇଲାଣି ରେ, ଝିଅ ଆଇଥିଲୁ ଟେକେ हेटी म धन थीली मोहस रे ना तू थीलु तो होश रे ना मु थीली मोहस रे देखुथिले आमे दुहे स्वप्न रंगीला सालाला सालाला दिल करे सालाला धन तमे एठी कोन करूछ मत आसुची छी
ছি ତମେ ମଦ ପିଇଛ ନା ମୁଁ ତମ ସହିତ ଆଜି କଥା ହେବିନି। ଧନ କାହିଁକି କରୁଛ ଏତେ ଅଭିମାନ? ମୁଁ କଣ ମଦ ପିଇଛି? ମୁଁ ବା ମନସୁର ପିଇଛି। ହଉ ତମେ କଣ ପିଇଛ ମୁଁ ଜାଣିନି। ଯଦି କୌଣସି ପରିସ୍ଥିତିରେ ମଦ ପିଇଛ ଏଇଥରକ କ୍ଷମା କରିଦଉଛି। କିନ୍ତୁ ମୋ ରାଣ ତୁମକୁ ଧନ ଆଉ କେବେ ତୁମକୁ ଏ ଅବସ୍ଥାରେ ନ ଦେଖେ। ଆଗକୁ ନୂଆ ବର୍ଷ ଆସୁଛି, ତମେ ମୋ ଆଗରେ ଶପଥ କର ଯେମିତି ମଦ ଆଉ ପିଇବନି। ତୁମକୁ ଧନ ମୋ ଜୀବନଠୁ ବେଶୀ ଭଲ ପାଏ। ଦେଖ ତମ ପାଇଁ 13 ନଈ 7 ସମୁଦ୍ର ଯୋଉଠି ଥିଲେ ବି ତୁମ ପାଇଁ ଗୋଟେ କଲରେ ତୁମ ପାଖକୁ ଧାଇଁ ଆସେ। ବିଦ୍ୟାରାଣ ଧନ, ମୁଁ ମଦକୁ କେବେ ପ୍ରଶ୍ରୟ ଦିଅନି। ଆଉ ତମ ମୋ ଡାର୍ଲିଙ୍ଗ, ମୋ ସୁଇଟି ହାଟେ, ମୋ ବେଟି ଗାଲେ, ତମ ବିନା କଣ ମୁଁ ଦିନେ ବି ବଞ୍ଚି ପାରିବି? ମୋ ସୁନ୍ଦରୀଟେ, ମୋ ଫୁଲେଇ ରାଣୀ। ତମେ କାନ୍ଦୁଛ ଧନ? ହଁ ମୁଁ ଭାବୁଛି ଆମ ଭଲ ପାଇବା ଏତେ ବଢି ଯାଇଛି ଯେ ଆମେ ଦୁହେଁ କେହି କାହାକୁ ଛାଡି ପାରୁନି। ଛାଡ଼ିବାର ଆବଶ୍ୟକତା କଣ ଦରକାର? ଦରକାର ଅଛି, କାହିଁକି ନା ମୁଁ ଜଣେ ଟ୍ରାନ୍ସଜେଣ୍ଡର। ହେଲେ ମୋ ମନ ପ୍ରାଣ ହୃଦୟ ଅଛି ସତ, ହେଲେ ମୁଁ ତୁମ ସହିତ ସଂସାର କରିପାରିବିନି। ଆମ ଭଲ ପାଇବା ଆଗରେ କଣ ସଂସାର ବଡ? ହଁ ସଂସାର ଆମ ଭଲ ପାଇବା ଆଗରେ ବଡ। ହଁ ମୋ କଥା ତୁମକୁ ମାନିବାକୁ ପଡିବ। ବାସ୍ ଏମିତି କଥା କହିଲେ ମୁଁ ତମ କଥା ଜମାରୁ ମାନିବିନି। କାହିଁକି? କାହିଁକି ନା ଏ ସମାଜରେ ସବୁ ଝିଅ ଆମ ପୁରୁଷ ଜାତିକି ଧୋକା ଦଉଛନ୍ତି। ସେଥିପାଇଁ ମୋ ମନରୁ ସବୁ ଭୁଲି ଯାଇଛି। ଦେଖ ତମେ ଯଦି ମତେ ସତରେ ଭଲ ପାଉଛ ମୋ ଉପରେ ଭରସା ରଖ। ସବୁ ଝିଅ ଏମିତି ନୁହନ୍ତି। ଯୋଉ ଝିଅ ଭଲ ପାଇକି ଧୋକା ଦିଏ ସେ ଦୁନିଆରୁ ସବୁଠାରୁ ସ୍ୱାର୍ଥବାଦୀ ଝିଅ, କିଛି ପୁଅ ବି ମଧ୍ୟ। କିନ୍ତୁ ଏସବୁ ତୁମ ଭିତରେ ନାହିଁ ବୋଲି ମୁଁ ତୁମକୁ ଭଲ ପାଉଛି। ତୁମ ପାଇଁ ଏତିକି ମୁଁ କରିବି, ଆଜିଠାରୁ ଫ୍ରେଣ୍ଡ ହିସାବରେ ଭଲ ହୃଦୟର ଝିଅଟେ ଖୋଜି ଆଣି ତୁମ ସଂସାର ବସେଇବି। ବାରେ ସାଙ୍ଗ, ଏ ହେଉଛି ଭଲ ପାଇବାର ତ୍ୟାଗ। ୟାକୁ ହିଁ କୁହନ୍ତି ଭଲ ପାଇବା। ସାଙ୍ଗ, ତୋ କଥା ମୋ ବନ୍ଧୁକୁ କହିବୁନି? ତାଙ୍କ କଥା କଣ? ଓହୋ, ତାଙ୍କ କଥା ତାହେଲେ ଶୁଣିଲ ତ? ଓ ଏଇ କଥା। ତୁମ ଦୁଇ ଜଣଙ୍କ ପାଇଁ 2ଟି ଭଲ ହୃଦୟର ଝିଅ ଦେଖିବି। ଏଇ ଦାୟିତ୍ୱ ମୋ ଉପରେ ଛାଡି ଦିଅ। ଆଜିଠୁ ଆମେ ସାଙ୍ଗ। ହଉ ଚାଲ। जे भी मिसी गला छाती तले डिंगा तेल बाजिला